हेलो हाय नमस्कार जय जगन्नाथ आज वीडियो को आपण मानक स्वागत आज वीडियो रे आम साहिरे केमिंती गणेश पूजा होती मुण मान देखी आलतु पूजा स्टार्ट हो गला सब पे के सब उपस्थित अच्छा ୟୁଟ୍ୟୁବ୍ ଆସିଛି ନା ଝିଅ ଆଉ ମୁଁ ଇଏ ହେଉଛନ୍ତି ଆମ କ'ଣ ଭାଇସ୍ ପ୍ରେସିଡେଣ୍ଟ ଇଏ ଆମର କ୍ଲବ୍ ମେମ୍ବର ଆଉ ମୁଁ ହେଉଛି ସୋସାଇଟି ଅଫିସର ଏମ୍ପି ଫେମସ୍ ଏଇଟା ଆମ ୱାର୍ଲଡ଼ରେ ଫେମସ୍ ଅଛି ହେଉଛି ମୋ ଭାଇ ସୁବିଧା କେଉଁଠି କରୁଛ ଏକର ଆମର ମେନ୍ ଲୋକ ଇଏ ନିହାତ ହବୁ ଆମ ମେନ୍ ଲୋକ ଲାଇଭ୍ ଚାଲିଛି ଲାଇଭ୍ ଚାଲିଛି ସମେତ ଦେଖୁଛନ୍ତି ଟିଭି ପୂଜା ଚାଲିଛି ପୂଜା ଦେଖା ପୂଜା ଚାଲିଛି ପୂଜା ଦେଖ ପୂଜା ଦେଖାଅ ଆମର ପୂଜା କରିବା କାହିଁକି ଖୁସି ହେଇଛି ନମସ୍କାର କରିଦେ ହାଇ କରିଦେ ହାଇ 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 କରିଦେ ହାଇ କରିଦେ ହାଇ ପୂଜା ଦେଖ ଆସ ଆମର ପୂଜା ଚାଲିଛି ଆସନ୍ତୁ ଦେଖିବ ଦେଖିବ ହଁ ହଉ ଚା ତୁ ମଝିରେ ନାଲିଟା ମାରିଦେଉଛୁ ଆରେ ମଝିରେ ନାଲିଟା ମାରିଦେ ଭଲ ଦେଖାଯିବ ପଛୁ ପଳା ଚାକୁ କ'ଣ ଟିକେ କୁହ ସବୁ ଆମର ତ ଫଟୋଗ୍ରାଫି ଚାଲିଛି ଏପର୍ଯ୍ୟନ୍ତ କ'ଣ କହିବା କୁହ କୁହ ବର୍ତ୍ତମାନ ମୁଁ ଭିଡ଼ିଓ କହୁଛି କ'ଣ କେମିତି ଆମ ପୂଜା ଚାଲିଛି କ'ଣ ଜୟ ଗଣେଶ ଜୟ ଗଣେଶ ହଉ ସିତୁଙ୍କ କ'ଣ କହ ସିତୁଙ୍କ ଗଲା ଇଷ୍ଟା କରିଦେଲୁ କହ କରୁଛୁ ଆପଣ ମାନେ ବି ପୂଜା ଏଞ୍ଜୟ କରୁଥିଲେ ଆମେ ଭାବିପାରୁଛୁ ସେଥିପାଇଁ ଆଉ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ ସେୟାର ସବସ୍କ୍ରାଇବ କରିବା ଭୁଲିବେ ନାହିଁ ଏଇନା ଉଠେ ପୂଜା ଶୈଳ ଉଠେଇ ଦେବନି ପୂଜା ଚାଲିଛି ଭଲ ଲାଗିବ ନା ଆଉ ମାଲ ଉଠେ ମାରେ ମାରେ କାହାର ଗାଡ଼ି ଟିକେଟ୍ ଉଠିଲୁ
ଉପରେ ସେ ଗୋଟେ ପୋଜୁର ଆଉ ମାନେ ନାହିଁ ମାତ୍ର ଯୋଡ଼ିକି ଆରେ ସିନ୍ଦୁର ଏ ଟିକେ ନାଉ ଲଗା ଆକାଶ ମୁଁ ଝୋଟ ଟିକେ ଆଣିଦେଲି ଏ ଝୋଟ ଟିକେ ଆଣିଦେଲି ଦିଟା ଦେ ଗୋଟା ଦେ ଗୋଟା ଦେ ବାପ ହତା ମାନି ଦେଇଥା ଧ ରହିଥା ରଖିଥା ପକେଇବୁ ତାହେଲେ ଖୁସି ପୁଷ୍ପାଞ୍ଜଳି ଦବ ଫୁଲ ଧରିକି ଏଇଠି ପୁଷ୍ପାଞ୍ଜଳି ଦିଆ ହେଲାଣି ସମସ୍ତେ ଅଛି ସମସ୍ତେ ଆସି ନିକଟରେ ପହଞ୍ଚନ୍ତୁ ସମସ୍ତେ ଆସି ଜଲ୍ଦି ପୁଷ୍ପାଞ୍ଜଳି ଦେବା ପାଇଁ ପ୍ରସ୍ତୁତ ହୁଅନ୍ତୁ ଯେଉଁମାନେ ପୁଷ୍ପାଞ୍ଜଳି ଦେବାକୁ ଚାହୁଁଛନ୍ତି ଜଲ୍ଦି ଆସି ପୂଜା ନିକଟରେ ପହଞ୍ଚନ୍ତୁ ଖାଲି ରେକର୍ଡିଂ ଗୁରା କରୁଛ।